ଯଦି ବିହାରୁ ତତେ କୁଆଡ଼େ ନେଇ କିଛି କ'ଣ ଧୂଳି ମଳି ଏମିତି କରୁଛନ୍ତି ଏ ସାରା ଛୁଆ ତ ଏମିତି କରିବେ ଆଉ ବାହାରେ ରଖିଲେ ଏମିତି ହବ ଗୋଡ଼େଇକି ରଖୁଥିଲି ତାକୁ ହେ ପ୍ରଭୁ ହେ ପ୍ରଭୁ ହେ ଗୁଜ ମା ତୁ ଆମେ ଏଇଟା ଲଙ୍ଗ ଭଡ଼ା ଦବୁଲ ମା ଦୁଇ ତିନିଟା ଖଣ୍ଡେ ହେ ମା ମାଲୋ ମା ମଣିଷ ଟଙ୍କାଟେ ବହିନି କରିନି କଲା ମତେ ଟିକେ ଛାଡ଼ ଦେଇକି ଆସ ତତେ ଯଦି ମୁଁ ବହିବି ଆଜି ଦିନଟା ସାରା ମୋର ଗଲା କଣ ଗଲା ବେପାର ଆଉ ବେପାର ହବ ଦିନ ସାରା ମୋର ତମେ କଣ ଜାଣିନ ମୁଁ ଯାହା ଘରକୁ ବାସନ ମାଜିବା ପାଇଁ ଯାଉଛି ସେ ବୁଢା କେତେ ଟିଙ୍ଗା କହିଲ ତୁ ଯେମିତି ପିନ୍ଧିଛୁ ତତେ କିଏ ଭାବିବ କହିଲୁ ତୁ ବାସନ ମାଜିବାକୁ ଯାଉଛୁ ହଁ ତୁ ତ ଏଜିଓ ଫିଜି ଗଲା ଭଳିଆ ପିନ୍ଧିଛୁ ହ୍ୟାଲୋ ହେଇ ସେ ମାଲିକ ହଉଛି ତୋର ସେ ଟିଙ୍ଗା ହଉ କି ଫିଙ୍ଗା ହଉ ତୁ ତୋର ସମ୍ଭାଳେ ସେଥିରେ ମତେ ଜମା ପୁରା ନା କହିଦଉଛି ମୁଁ ତମ ସ୍ତ୍ରୀଟି ସ୍ତ୍ରୀକୁ କେମିତି ସମ୍ମାନ ଦିଆଯାଏ ଜଣା ନାହିଁ ନାରୀ ଜାତିକୁ ଅସମ୍ମାନ କରୁଛ ହ୍ୟାଲୋ ହେଇ ଅନେଇଲୁ ଏ ଖୋଦ ସରକାର ଆଜି ପର୍ଯ୍ୟନ୍ତ ନାରୀକୁ ସମ୍ମାନ ଦେଇପାରିଲାନି କି ନ୍ୟାୟ ବି ଦେଇପାରିଲାନି ମୁଁ ତ ଛାଡ଼େ ଅଟୋବାଲାଟା ଆଉ କେତେ ଦେଇଥାନ୍ତି ସିଧା କଥା କୁହ ମତେ ଛାଡ଼ିବ ନା ଛାଡ଼ିବନି ବେକାର ଅନେଲେ ମୋ ମୁଣ୍ଡରେ ଜଣେ ଟେନସନ ଦେ ନା ଏମିତି କହିବୁ ତ ଜୀବନ ସାରା ତତେ ଛାଡ଼ିଦେବି ବସିକି ଗିରିଗିରି ହଉଥିବୁ ଗଲୁ ହଉ ରାତିକୁ ଆସିବ ଗେଫା ମାରିବ ତୁ ଅନେଲେ ସେମିତି ଯିବୁନି ଯାଉଛ ନାଇଁ ଚାଲ କଣ ହଉଛି ଦେଖୁନା ସିଏ ଗୋଟେ କରିବାକୁ ପଡିବ ଏ ହ୍ୟାଲୋ ସୁମି ଆରେ କୋଉଠି ଅଛୁ ଜଲ୍ଦି ଆସୁନୁ ଓହୋ ବେଶୀ ନାହିଁ ମାତ୍ର 3:30 ମିନିଟ୍ 12 ସେକେଣ୍ଡ ଅପେକ୍ଷା କର ମୋ ଗାଡ଼ି ଯାଇ ପହଞ୍ଚିଯିବ ଦେଖୁନା ଇଏ ମତେ ରାଜଧାନୀ ଏକ୍ସପ୍ରେସ ଭଳିଆ ଘଣ୍ଟା ମିନିଟ୍ ସେକେଣ୍ଡ ସବୁ ଦେଖେଇଦେଲା ହଉ ସେ ତୁ ତ ମତେ ଶାସକ ଦଳ କଣ୍ଟ ଦେଲା ଭଳିଆ କଣ୍ଟ ଦେଖାଉଛୁ କ'ଣ କରିବି ଘର ଭାଲିକି ସିନା ମୁଁ ଦିନରେ ନଣ୍ଠଣ ଦେଖେଇଦେଲି ଏଇଟା ତ ବାହାର ବାଲି ସବୁ ସମ୍ଭାଳିବାକୁ ପଡ଼ିବ ହଉ ଅପେକ୍ଷା କରିବା ଅପେକ୍ଷାର ଫଳ ମିଠା ମୁଁ ତ ଶୁଣିଛି ରଙ୍ଗ ରଙ୍ଗ ନା ପ୍ରାଇମର ବି ଧଇଲୁ କି ଦେଲୁ କେତେବେଳେ ଇଏ ଛାଡ଼େ ତୋ ବାପା ନା ଖଣ୍ଡେ ବାଛି ବାଛି ଦେଇଛି ଯାହା ରଙ୍କ ଖାଲି ହଙ୍କ ହଙ୍କ ଆଚ୍ଛା ମୋ ନାଁଟା ଭାରି ବାଛିକି ଦେଇଛି ତୋର ଯୋଉ ନାଁଟା ଛାଡ଼େ ତୁ ଆଉ ସିଆଡ଼େ ଯା ନା ମୋ କଥା ଶୁଣୁ ତୁ ଆଜି କାମକୁ ଯିବୁନି କି ଆଉ କୁଆଡ଼େ ବୁଲିବାକୁ ଯାଉଛି ତାହେଲେ ଗୋଟେ କାମ କରୁନୁ ମତେ ଟିକେ ଆମ ଗାଁ ଛକ ଯାଏ ନେଇଯାଉନୁ ତତେ ସହର ନେଇକି ଛାଡ଼ିଦେବି ନା ସକାଳୁ ସକାଳୁ ତୁ ମୁଣ୍ଡ ଖରାପ କଲି ତୁ ଗଲୁ ଦୁନିଆ କାମ ଅର୍ଜା ଶୁଣୁ ଶୁଣୁ ତୁ ଚିଡ଼ୁଛୁ କାହିଁକି ଚିଡ଼ୁଛୁ କାହିଁ ମାନେ ଶୁଣୁ ମୋ ଲଣ୍ଡ୍ରି ପାଇଁ କୋଇଲା ଆଣିବାର ଅଛି ମତେ ନେଇଯା ଟିକେ ତତେ ତେଲୁଗୁରେ କହିବି ନାନୁ ପୁଷ୍ପନାଡ଼ୁ ବୁଝିଲୁ ହଉ ରେ ପୁଅ କ'ଣ ମନେ ରହିଲା ତୁ ବାଜେ ଲୋକଟା କହିଲୁ ଆଚ୍ଛା ତୁ ଏଇ କଥାଟାକୁ ମନେ ରଖିଦେବୁ ମତେ ଗୋଟେ କଥା କହ ପରି କେସେ ମନେ ଅଛି ନା ଇତିଶ୍ରୀ କେସେ ନା କୁନ୍ଦୁଲି କେସେ ନା ଆରେ ଏତେ ବଡ଼ ବଡ଼ କେସ୍ ଭୁଲିଗଲୁନି ଟି ହଁ ଆମ ସରକାର ପରା ନିଜେ ଭୁଲିଗଲେଣି ହେଲେ ତାଙ୍କ ଆତ୍ମା ଆଜି ବି ନ୍ୟାୟ ପାଇଁ ଘୁରି ବୁଲୁଛି କିନ୍ତୁ ମୁଁ ମନେ ରଖିବି ଆଉ ତତେ ପାନେ ଦେବି କୋଉ ପାନ ଖିଲି ପାନ ନା ଲବଙ୍ଗ ଦିଆ ପାନ ଦବୁ ଖାଇଲେ ଜାଣିବୁନି ହଉ ଆମ ଦବୁ ତୁ ଦେଖିବି ରଙ୍ଗ ରଙ୍ଗ ରହିଲେ ହେଲା ମୋ ପୁରା ଡିଷ୍ଟେମ୍ପର ମାରିଦେବି ରେ ପୁଅ ଦିନେନୁ ମତେ ଦେଖଉଛି ରଙ୍ଗ ବେକାରିଆ ଗୋଟେ ଗୋଟେ ବଟ କୋଉ ଦିନ ତାର ଗୋଟେ ସମୟ ଜ୍ଞାନ କିଛି ନାହିଁ ମୁଁ ଦେଖୁଛି ଆଉ ହ୍ୟାଲୋ ଇଏ ଆସିଲୁ ଆରେ ତୁ ତା କଥା କାହିଁ ଚିନ୍ତା କରୁଛୁ କହିଲୁ ମୁଁ ତାକୁ ଏଠି ଭୁଆଁ ବୋଲିକି ପଠେଇ ସାରିଲିନି
ତୁ ଶୀଘ୍ର ଆସେ। ଶୁଣ, ହଉ ହଉ ତୁ ଥା, ମୁଁ ଆସୁଛି। ମୁଁ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚୁଛି। ଚାଲ ଚାଲ, ତୋର ନୂଆ ମାଲିକାନ ଡାକିଲାଣି। କାହାକୁ ନ୍ୟାୟ ମିଳୁନି, ତମକୁ କ'ଣ ନ୍ୟାୟ ମିଳିବ? ଏଠି କେହି କାହାର ନୁହେଁ ବା, ନିଜେ ନିଜ କଥା ଦେଖିବାକୁ ପଡ଼ିବ। ହେଲେ ରଙ୍କ ଅଟୋବାଲାଟା ତମର, ବୁଝିଲ ସୁମି? ଇଏ ତମେ ସେ ଲଣ୍ଡ୍ରି ବାଲାର ସ୍ତ୍ରୀ ହବାର ନଥିଲା ମ, ତମେ ଗୋଟେ ବଡ଼ ସାଇଣ୍ଟିଷ୍ଟ ହେଇଥିଲେ, ସେ ଉକୁଣିମାନଙ୍କ ଉପରେ ଗବେଷଣା କରି ଗୋଟେ ବହିଟେ ଲେଖିଥାନ୍ତ। ତମେ ମୋତେ ଥଟ୍ଟା କରୁଛ? ଆରେ ନାଇଁ ନାଇଁ ସୁମି, ଆଣିଲେ ଛୋଟ ଛୋଟ କଥା କେମିତି ହବ? ଆଣିଲା, ତମେ ମୋର ଧନ, ତମେ ମୋର ମନ, ତମେ ମୋର କୁନୁ ମୁନୁ, ମୁଁ ତମ ସାଙ୍ଗେ ଥଟ୍ଟା କରିପାରିବି? ସେ ବେକାର କଥା ଛାଡ଼, କେମିତି ଆମେ ଫେରାର ହବା ସେଇ କଥାଟାକୁ ଚିନ୍ତା କର। କେଉଁପଟେ ଯିବା ଯେ? ସେ ତ ଏଇପଟେ କୋଇଲା ପାଇଁ ଛକକୁ ଯାଇଛନ୍ତି, ଯଦି ବାଟରେ ହବଡ଼େ ପଡ଼ିଗଲି ସେଇଠି ମୋତେ ନିଆଁ ଲଗେଇଦେବେ। ତମେ ଚିନ୍ତା କରନି, ତମକୁ ମୁଁ ନ୍ୟାୟ ଦେବି। ଏଠି କୁଦୁଲି ପିଢ଼ିଟାକୁ ନ୍ୟାୟ ମିଳିଲା ନା ପିପିଲି ପିଢ଼ିଟାକୁ ନ୍ୟାୟ ମିଳିଲା? ତମେ ଆସିଗଲେ ମୋତେ ନ୍ୟାୟ ଦେବାକୁ, ଏଠି ନ୍ୟାୟ ଦେବ କିଏ, ନ୍ୟାୟ ପାଇବ କିଏ? ତମେ ସେ ବେକାର କଥା ଛାଡ଼, ଆମେ ଏଇଠୁ କେମିତି ଲୁଚିକି ଯିବା ସେ କଥା ଚିନ୍ତା କର। ବୁଝିଲା ସୁମି, ତମେ ଜମା ଟେନସନ୍ ନିଅନି, ଆଜି ମୁଁ ତମକୁ ଏଇ ଅଟୋରେ ବୋହୁ କରିକି ନେଇକି ଯିବି, ବୁଝିଲ? ଚାଲ ଚାଲ ଚାଲ। ତମେ ମୋତେ ଜମା ପଚାରୁନି, ଆଉ ଗୋଟେ କେଉଁଠି କାହାକୁ ରଖିଲାଣି ନା କ'ଣ କେ ଜାଣି? ମୋର ବି ଠିକ ସେଇ ଅବସ୍ଥାରେ ରବି। ତା ମାନେ ତମ ସ୍ୱାମୀ ବି ତମକୁ ପଚାରୁନାହାନ୍ତି? ସ୍ୱାମୀ ଭୁଲିଗଲା ଭୁଲିଗଲା, ମୁଁ ମୋ ହିସାବରେ କହିଦେଲି ତ, ତମ ସ୍ତ୍ରୀ ବି ତମକୁ ପଚାରୁନାହାନ୍ତି? ନାଇଁ ଲୋ ରବି, ଅଜାଗା ଘା ଦେଖି ହଉନି କି ଦେଖେଇବି ହଉନି। ଆଚ୍ଛା ଭାଇ, କ'ଣ କଲେ ତମେ ତମ ସ୍ତ୍ରୀକୁ ପାନେ ଦେଇପାରିବ ଆଉ ମୁଁ ବି ମୋ ସ୍ୱାମୀକୁ ପାନେ ଦେଇପାରିବି? ଛାଡ଼େ, ମୁଁ କହୁଛୁ ଆମେ ଦିଅ ଦିଅଙ୍କୁ ପରସ୍ପର ଭଲ ପାଉଛୁ ବୋଲି ଅଭିନୟ କରିବା, ସେମାନେ ଦେଖିକି ପୁରା ଈର୍ଷାରେ ଜଳିବେ। ଏଇ ଯେମିତି ଶାସକ ଦଳ କରୁଛନ୍ତି, ବିଜେପି ବାଲା ଯାହା କରୁଛନ୍ତି, ବିଜେଡ଼ି ବାଲା ସେଇଆ କରୁଛନ୍ତି। ସେଠି ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟା ହେଲା ବେଳକୁ ଏଠି ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ କାର୍ଡ଼। ତାହେଲେ ଚାଲ ଆମେ ଟିକେ ରିହର୍ସାଲ୍ କରିଦେବା। ମୁଁ କମନା କରୁଛି, ଚାଲୁ। ଶୁଣୁ, ତୁ ପ୍ରଥମେ ମୋତେ ଦେଖିକି ହାଏ କହିବୁ ଆଉ ମୋତେ ହଗ୍ କରିକି ମୁଣ୍ଡକୁ ନେଇକି ଛାତି ଉପରେ ରଖିବୁ, ଆଉ ଏଇ ଅବସ୍ଥାରେ ତୋ ସ୍ୱାମୀ ଦେଖିଲେ ଖାଲି ରକ୍ତ ଚାଉଳ ଚପେଇବ, ଆଉ ମୋ ସ୍ତ୍ରୀ ଦେଖିଲେ ତାର ତ ହୋସ ଉଡ଼ିଯିବ। ତାହେଲେ ଠିକ ଅଛି, ତମେ ଏକ ଦୁଇ କୁହ, ମୁଁ ଆସି ତମ ଛାତିରେ ଲାଗିବି। ରେଡି, ଚାଲ ଚାଲ, ଆଉ ଟିକେ ଦୂରେ ରହ। ହଁ ରେଡି, ଠିକ ମୁଁ କହୁଛି, ରେଡି ଏକ ଦୁଇ। ହଁ ହଁ ହଁ, ରହିଯା ରହିଯା, ଖାଲି ତ ଛାନିଆ ହେଲା, ଆଉ ଯା ଆଉ ଯା ପଛକୁ ଯା, ତୁ ପୁରା କହିଲେ ଆସୁ ଯା। ରେଡି ଏକ ଦୁଇ ତିନି। ହଁ
ତାପରେ କ'ଣ କହିବି? ତାପରେ ତାପରେ ଆଉ ତୋର କିଛି କାମ ନାହିଁ, ତୁ ସେମିତି ଲାଗିକି ଥା, ଯାହା କହିବାକୁ ତ ମୁଁ କହିବି। ଓହୋ, ଜଲ୍ଦି କହୁନ। ହଁ, କହୁଛି କହୁଛି। ଇଏ ରୁବି, ତୋ ବିନା ବଞ୍ଚି ଆମର ଅସମ୍ଭବ, କିଛି ଗୋଟେ କର ରୁବି, ଥରେ ତୁ ଆଇଲେ ବି କହିଦେ। କହିବି। ହଁ କହ। କହିବି। ଆରେ କହୁନୁ। अरे अजा नहीं तो कह। आई लव यू। कौन कहलु? आई लव यू। कौन कहलु? आई लव यू। जो जो वो जो बोला रे जो हां जाओ रे। ए सो अकवार जाओ तो तुरो कोन जाओ छे मु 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 तो जाऊ थी तो मते कने गेलु नहीं तते मु एबा दबा को टाकी ती रो टिके भाई भाई मु कथा टिके सुन। अरे अरे ए मु बड़ा ये भाई ना भेणेबे ଏଥର ସାଆନ୍ତେ କୁହନ୍ତୁ, ମୋର ଭୁଲଟା କୋଉଠି ରହିଲା? ଇଏ ସାଆନ୍ତେ, ଆପଣ କ'ଣ ବୁଝିଲେ? ହେଲେ ମୁଁ ବୁଝିପାରିଲିନି, ମୋତେ ଯିଏ ବୁଝେଇଲେ ମୁଁ ବୁଝେଇବି। ଆଜ୍ଞା, ମୁଁ ତତେ ବୁଝେଇବି। ଆଜ୍ଞା ଆଜ୍ଞା। ଦେବୀ ଯେ ଗୋଟା କର୍ଣ୍ଣମୂଳି, ତୁ ପେଇକି ବସିବୁ ସାଆନ୍ତ ଉପରେ ଚଢ଼ୁଛୁ। ଦେବୀ ଭଲ ଜାଣିଛୁ, ଆମକୁ ନିଆଁ ଦିଆଯାଉ। ଆମେ ଆମେ ମାନେ ତମେ କେତେ ଜଣ ସାଆନ୍ତେ? ଆଙ୍କର ପ୍ରବଳ ଅଳିଆ ଅଛି, ସଫା ନକଲେ ଜାମ ହବ। ସାଆନ୍ତେ, ଦୁଇ ସେକେଣ୍ଡ ବ୍ରେକ୍ ଦେଉନାହାନ୍ତି ଇଆଡ଼େ ଆଇଲୁ। ତାଙ୍କ ଦୁଇ ଜଣଙ୍କ ଭିତରେ କ'ଣ ଅଛି? ଅଳିଆ ଅଳିଆ। ତୁ ଯାଇକି ତାଙ୍କ ଦୁଇ ଜଣଙ୍କ ଅଳିଆ ସଫା କରିବୁ। ସେ ସାଇଟ୍ରେ କ'ଣ ପଡ଼ିଛି ଦେଖୁଛୁ? ପଥର ଫଟା ମାଟ ଏମିତି ବାଜେଇବି ପୁରା ଦେଢ଼ ଫୁଟ କମିଯିବୁ। ଆବେ ମୂର୍ଖ, ତୁ ଚିନ୍ତା କରନି, ସ୍ୱଚ୍ଛ ଭାରତରେ ଏମାନେ ସବୁ ସଫା ହେଇଯିବେ। ମତେ ଯାହା ଲାଗୁଛି, ଏଥିରେ ସମସ୍ତଙ୍କର କିଛି ନା କିଛି ଭୁଲ ରହିଛି, ତେଣୁ ଜଣକୁ କାହାକୁ ଦୋଷ ଦେଇ ହବନି। ହବନି ମାନେ? ଆଜ୍ଞା, ମୁଁ ଛାତି ବାଡ଼େଇକି କହୁଛି, ଏଥିରେ ମୋର ଟିକେ ହେଲେ ଭୁଲ ନାହିଁ। ଏମିତି ଛାତି ବାଡ଼ାନି, ଅଞ୍ଜାରଟା ଖସି ପଡ଼ିବ। ଅନେନ ଦେଢ଼ ଫୁଟିଆ ଟିକି ଫୋପାଡ଼ି ଦେବେ, ନଈ କୂଳରେ ପଡ଼ିବୁ। ବଡ଼ ବଡ଼ ଅଧଣ୍ଡାରାଣୀ ହେଉଛି। ଏବେ କ'ଣ କରାଯିବ କରନ୍ତୁ, ନ୍ୟାୟ ଦିଅନ୍ତୁ। ଆମ ସରକାରଙ୍କ ଭଳିଆ ଲଟକେଇକି ରଖନ୍ତୁନି, ଜୀବନ ଚାଲିଯିବ ପଛକେ ନ୍ୟାୟ ମିଳିବନି। ମିଳିବ, ଏଠୁ କେହି ବି ଖାଲି ହାତରେ ଫେରି ନାହାନ୍ତି। ତା ମାନେ ମୋତେ ବି କିଛି ଏଠୁ ମିଳିବ? ହଁ, ଏଠି ସମସ୍ତଙ୍କୁ କିଛି କିଛି ମିଳିବ।
ମୁଁ ତାହେଲେ ଗୋଟେ ଗାଡି ମଗେଇ ଦଉଛି, ଡାଲାରେ ଭର୍ତ୍ତି କରିକି ନେଇଛି। ଗାଡି ମଗେଇବା ଦରକାର ନାହିଁ, ମୋର ଗୋଟେ ଟଲି ଅଛି, ମୁଁ ଆଣି ଦଉଛି। ଆଚ୍ଛା ମତେ ଗୋଟେ କଥା କୁହ, ସ୍ୱାମୀ ମଲେ କାହାକୁ କଷ୍ଟ ହୁଏ? ଶାନ୍ତି, ମୋ ଜୀବନ କାଳରେ ମୁଁ ଷଣ୍ଢ ଲଢେଇ ଦେଖିଥିଲି, ହେଲେ ଏମିତି ଷଣ୍ଢି ଲଢେଇ ମୋ ଜୀବନରେ କେବେ ଦେଖିନି। ଶାନ୍ତି, ନିଜ ନିଜ ଭୁଲ ନ ମାନିଲେ ଏମିତି ହବ। ବାସ୍ ବୁଝିଗଲି, ମତେ କେହି କିଛି କହିବା ଦରକାର ନାହିଁ। ଏମାନଙ୍କୁ ଏମିତି ଦେଶୀ ଛୁକ ଦେବି ଯେ ଏମାନେ କେହି କାହାକୁ ଛାଡ଼ି ରହିପାରିବେ। ଆପଣ କ'ଣ ଦେଶୀ ଛୁକ ଦେଇପାରିବେ? ଏଇ ତ ଆରମ୍ଭ, ଆଗକୁ ଦେଖ କେମିତିଆ ଦେଶୀ ଛୁଙ୍କ ଦେଉଛି।